ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ମଧ୍ୟ ଅଛି ଆପଣମାନଙ୍କ ପାଇଁ କେତୋଟି କୌତିକିଆ ପ୍ରଶ୍ନ ଏବଂ ତାହାର ଉତ୍ତର। ତେବେ ଫ୍ରେଣ୍ଡସ୍, ଡେରି ନ କରି ଆସନ୍ତୁ ଆରମ୍ଭ କରିବା କୌତିକିଆ ପ୍ରଶ୍ନ। ପ୍ରଶ୍ନ ନମ୍ବର ଏକ, କେଉଁ ଜିନିଷ ପ୍ରଥମ ଥର ଫ୍ରି ମିଳେ, ଦ୍ୱିତୀୟ ଥର ମଧ୍ୟ ଫ୍ରି ମିଳେ, ହେଲେ ତୃତୀୟ ଥର ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। କେଉଁ ଜିନିଷ ପ୍ରଥମ ଥର ଫ୍ରି ମିଳେ, ଦ୍ୱିତୀୟ ଥର ମଧ୍ୟ ଫ୍ରି ମିଳେ, ହେଲେ ତୃତୀୟ ଥର ପାଇବା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଦାନ୍ତ। ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ଯେତେବେଳେ ଜନ୍ମ ହୋଇଥାନ୍ତି ଆପଣଙ୍କର ଦାନ୍ତ ନଥାଏ, ପରେ କିଛି ବର୍ଷ ପରେ ଆପଣଙ୍କ ଦାନ୍ତ ପଡ଼ିଥାଏ ବା ନୂତନ ଦାନ୍ତ ହୋଇଥାଏ, କିନ୍ତୁ ତୃତୀୟ ଥର ପାଇଁ ଆପଣ ଦାନ୍ତ ଲଗାଇବାକୁ ଚାହୁଁଥିଲେ ଟଙ୍କା ଖର୍ଚ୍ଚ କରି ଦାନ୍ତ ଲଗାଇ ପାରିବେ। କ୍ୱେଶ୍ଚିନ୍ ନମ୍ବର ଟୁ, କେଉଁ ପଶୁର ଆଖି ଗ୍ରୀଷ୍ମ ଋତୁରେ ସୁନେଲି ଆଉ ଶୀତ ଋତୁରେ ନୀଳ ଦେଖାଯାଏ? କେଉଁ ପଶୁର ଆଖି ଗ୍ରୀଷ୍ମ ଋତୁରେ ସୁନେଲି ଆଉ ଶୀତ ଋତୁରେ ନୀଳ ଦେଖାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ବଲଗା ହରିଣ। କ୍ୱେଶ୍ଚିନ୍ ନମ୍ବର ଥ୍ରୀ, କେଉଁ ଜୀବର କ୍ଷୀରର ରଙ୍ଗ ଗୋଲାପୀ ରଙ୍ଗର ହୋଇଥାଏ? ଏପରି କେଉଁ ଜୀବ ରହିଛି ଯାହାର କ୍ଷୀରର ରଙ୍ଗ ଗୋଲାପୀ ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଜଳହସ୍ତୀ। କ୍ୱେଶ୍ଚିନ୍ ନମ୍ବର ଫୋର୍, କେଉଁ ଦେଶର ଲୋକମାନଙ୍କର ନାମ ଏ ବି ସି ଡି ଇ ଏଫ୍ ଏହିପରି ଭାବରେ ହୋଇଥାଏ? କେଉଁ ଦେଶରେ ଲୋକମାନଙ୍କର ନାମ ଏ ବି ସି ଡି ଇ ଏଫ୍ ପରି ମଧ୍ୟ ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଆମେରିକା। ଆମେରିକା ଦେଶର ଲୋକମାନଙ୍କର ନାମ ଏହିପରି ରଖାଯାଇଥାଏ ମଧ୍ୟ। କ୍ୱେଶ୍ଚିନ୍ ନମ୍ବର ଫାଇଭ, କେଉଁ ଫଳ ଛୋଟରୁ ବଡ଼ ହୋଇ ପାଚିବା ପାଇଁ 2 ବର୍ଷ ସମୟ ନେଇଥାଏ? କେଉଁ ଫଳ ଛୋଟରୁ ବଡ଼ ହୋଇ ପାଚିବା ପାଇଁ 2 ବର୍ଷ ସମୟ ନେଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ସପୁରୀ। କ୍ୱେଶ୍ଚିନ୍ ନମ୍ବର ସିକ୍ସ, କେଉଁ ଜୀବ 3 ବର୍ଷ ପର୍ଯ୍ୟନ୍ତ ଶୋଇଥାଏ? ଏପରି କେଉଁ ଜୀବ ରହିଛି ଯିଏକି 3 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଶୋଇପାରେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଗେଣ୍ଡା। କ୍ୱେଶ୍ଚିନ୍ ନମ୍ବର ସେଭେନ୍, ଭାରତର କେଉଁ ରାଜ୍ୟର 2ଟି ରାଜଧାନୀ ଅଛି? ଏମିତି କେଉଁ ରାଜ୍ୟ ରହିଛି ଯାହାର କି 2ଟି ରାଜଧାନୀ ଅଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଜାମ୍ମୁ କାଶ୍ମୀର। ଶୀତରେ ଜାମ୍ମୁ ଏବଂ ଗ୍ରୀଷ୍ମରେ ଶ୍ରୀନଗର। ତେବେ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର ଏଇଟ୍, କେଉଁ ଦେଶରେ ରାତ୍ରି ମାତ୍ର 40 ମିନିଟ୍ ପାଇଁ ହୋଇଥାଏ? ଏମିତି କେଉଁ ଦେଶ ରହିଛି ଯେଉଁଥିରେ କି ରାତି ଆମର ଯେତେବେଳେ 12 ଘଣ୍ଟା ରହୁଛି ସେତେବେଳେ ତାଙ୍କର ରାତ୍ରି 40 ମିନିଟ୍ ପାଇଁ ହୋଇଥାଏ? ତେବେ କୁହନ୍ତୁ ଏହାର ଉତ୍ତର କ'ଣ ହେବ? ତେବେ ଏହାର ସଠିକ୍ ଉତ୍ତର ହେଉଛି ନରୱେ। ନରୱେ ଦେଶରେ ରାତି ମାତ୍ର 40 ମିନିଟ୍ ପାଇଁ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର ନାଇନ୍, ଭାରତର କେଉଁ ଗାଁରେ ବିନା କବାଟରେ ଘର ହୋଇଥାଏ? ଏମିତି କେଉଁ ଗାଁ ରହିଛି ଭାରତରେ ଯେଉଁଠିକି କବାଟ ହିଁ ନାହିଁ, ଘରରେ କବାଟ ହିଁ ନଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ସନି ସିଙ୍ଗାପୁର। ତେଣୁ ସେଠାରେ ଗାଁରେ ବିନା କବାଟରେ ହିଁ ଘର ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର ଟେନ୍, କେଉଁ ଦେଶରେ ସେନା ନାହାନ୍ତି? ଏମିତି କେଉଁ ଦେଶ ରହିଛି ଯେଉଁ ଦେଶରେ କୌଣସି ସେନା ନାହାନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଆଇଲ୍ୟାଣ୍ଡ ବା ଆଇସ୍ଲ୍ୟାଣ୍ଡ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଆଇସ୍ଲ୍ୟାଣ୍ଡ। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିକା ଏପିସୋଡ଼ର 10ଟି କୌତିକିଆ ପ୍ରଶ୍ନ ଏବଂ ତାହାର ଉତ୍ତର। ନିହାତି ଭାବରେ ଆପଣମାନଙ୍କର କମେଣ୍ଟସ୍ ବା ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ ଏବଂ ମୋତେ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରନ୍ତୁ। ଦେଖାବ ଆଉ ଏକ ଅଧ୍ୟାୟରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଜୟ ଜଗନ୍ନାଥ।